नासा को बड़ सफलता पृथ्वी को पंचायबा पई नासा रो डार्ट मिशन उद्देश्य सफल होईछि। महाकाशरे ग्रहण को स्पेस क्राफ्ट धक्का देबा परे बदली गला डिफोर फेस रो कक्षपथ। अलगा दिगरे गति करुछि आस्ट्रोएड। गत मासरे आस्ट्रोएड सह पिटी होइतला नासा रो स्पेस क्राफ्ट। एहा परे आस्ट्रोएड को तार प्राकृतिक कक्षपथरु ठेली बाहर करिबारे सफल होइछि। କୌଣସି ମହାଜାଗତିକ ବସ୍ତୁର ଗତି ଓଲଟାଇବାରେ ଏହା ପ୍ରଥମ ମାନବୀୟ ସଫଳତା ବୋଲି କହିଛି ନାସା। ମୋତେ 27 ତାରିଖରେ ନାସାର ମହାକାଶଯାନ ଡିମର୍ଫସ୍ ନାମକ ଛୋଟ ଗ୍ରହଣକୁ ଧକ୍କା ଦେଇଥିଲା, ଯାହାର ଆୟତନ ଏକ ଫୁଟବଲ ଷ୍ଟାଡିୟମରେ ଆୟତନ ସହ ସମାନ। ଭାରତ ମହାସାଗରର 11 କିଲୋମିଟର ଉପରେ ସେକେଣ୍ଡକୁ 7 କିଲୋମିଟର ବେଗରେ ଯାଇ ଡିମର୍ଫସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା ସ୍ପେସ୍ କ୍ରାଫ୍ଟ। ପ୍ରାୟ 2 ସପ୍ତାହ ଅନୁଧ୍ୟାନ କରିବା ପରେ ସ୍ପେସ୍ କ୍ରାଫ୍ଟ ଆଷ୍ଟ୍ରଏଡ଼ର କକ୍ଷପଥକୁ ବଦଳାଇବାରେ ସଫଳ ହୋଇଛି। ପୃଥିବୀକୁ ବିଧ୍ୱଂସ କରି ଗ୍ରହଣକୁ ଉଲ୍କା ପ୍ରଭାବରୁ ରକ୍ଷା ଦେବା ପାଇଁ ନାସାର ଡାର୍ଟ ମିଶନକୁ ଆଉ ଏକ ବଡ଼ ସଫଳତା ମିଳିଛି।